ସାର୍, ଟିକେ ପରିଚୟ କହିବେ? ପ୍ରଶାନ୍ତ ବେହେରା, କେନ୍ଦ୍ରାପଡ଼ା ଖଣ୍ଡର ଖଣ୍ଡ ସଂଯୋଜକ, କେନ୍ଦ୍ରାପଡ଼ା ଜିଲ୍ଲା। ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି ଆଉ ଆପଣଙ୍କର ସଭାପତି ଅଭିଯୋଗ କରୁଥିଲେ ଯେ କର୍ମଚାରୀ ଏବଂ ଅଧ୍ୟାପକମାନଙ୍କୁ ଅନୁଦାନରୁ ବଞ୍ଚିତ କରାଯାଇଛି, ଏଇ ଯେଉଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆର ଆଭିମୁଖ୍ୟ କ'ଣ ଏବଂ କ'ଣ ପଦକ୍ଷେପ ନେବେ ଆପଣ, ସରକାର ଯଦି ନ ନିଅନ୍ତି? ସଂଘ ସଦାବେଳେ ଏଇଭଳିଆ କାର୍ଯ୍ୟକ୍ରମ କରିଚାଲିଛି। ସରକାର ଅବଗତ ଅଛନ୍ତି। ବିଗତ ଦିନରେ ବିଭିନ୍ନ ଉପାୟରେ ସଂଘ ଏହାର ଦାବି ଶୁଣେଇଛି। ଏଇଟା ଜେନୁଇନ୍ ସବୁ ଷ୍ଟାଫ୍ ମାନଙ୍କର ଏଇଟା ଗୋଟେ ଦାବି ନୁହେଁ, ଏଇଟା ଗୋଟେ ଅଧିକାର। ଏ ଅଧିକାରରୁ ବଞ୍ଚିତ ଅଛନ୍ତି। ଦୀର୍ଘ 17 ବର୍ଷ ହେଲା କିଛି ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଅନୁଦାନରୁ ବଞ୍ଚିତ ଅଛନ୍ତି ସରକାରଙ୍କର ଏଇ ଟାଳଟୁଳ ନୀତି ପାଇଁ। କିନ୍ତୁ ବିଗତ ଯେଉଁ ଷ୍ଟ୍ରାଇକ୍ ଆମର ଥିଲା, ସରକାର ଆମକୁ ଗୋଟେ ସ୍ୱୀକୃତି ପତ୍ର, ଦାବି ପତ୍ର, ଆମ ଦାବିକୁ ଗ୍ରହଣ କରି ଗୋଟେ ଲିଖିତ ପତ୍ର ଦେଇଛନ୍ତି ଯେ ଲିଖିତ ପତ୍ରରେ ଦୁର୍ଗା ପୂଜା ଯେହେତୁ ସେଠି ଥିଲା, ଦୁର୍ଗା ପୂଜା ପରେ 10 ତାରିଖ, 10 ଅକ୍ଟୋବରରୁ 20 ଅକ୍ଟୋବର ମଧ୍ୟରେ ଆମକୁ ସଂଘକୁ ଡାକି ସଫଳ ସମାଧାନର ବାଟ ପରିଷ୍କୃତ କରିବା ପାଇଁ ଏହା ସରକାରଙ୍କର ଦୁଇ ଜଣ ପ୍ରତିନିଧି ଆଉ ଜଣେ ଶିକ୍ଷା ବିଭାଗର ଅଧିକାରୀ, ଏମାନଙ୍କ ସହିତ ସଂଘର ପାଞ୍ଚ ଜଣଙ୍କ ସଦସ୍ୟ ଆଲୋଚନା କରିଥିଲେ। ସେଠୁ ସଂଘ ନିଷ୍ପତ୍ତି ନେଇଥିଲା ଏହାକୁ ସ୍ଥଗିତ ରଖିବ ଆନ୍ଦୋଳନକୁ ଯଦି ବିଗତ ସରକାରରେ ଯେଉଁମାନେ ଥିଲେ, ଆପଣ ଦାବି ଜଣାଉଥିଲେ, ସରକାର କ'ଣ ଶୁଣିଲେନି ଆପଣଙ୍କୁ? ନାଇଁ, ସରକାର ଆଇଏମ୍ସିରେ ଗଠନ ହେଇଥିଲା ଆମ ପାଇଁ। ଆଇଏମ୍ସିରେ ଆମ କଥା ପଡ଼ିଛି। ମିନିଷ୍ଟର କମିଟି ଯେଉଁ ଗଠନ ହେଇଥିଲା, ତା ରିପୋର୍ଟ ଆଧାରରେ ସବୁ ନିଆଯାଇଥିଲା। ଆମେ ହେଇନାହିଁ କହିବୁ ନାହିଁ, ହେଇଥିଲା। କିନ୍ତୁ ଯେହେତୁ ସରକାରଙ୍କର ପରିବର୍ତ୍ତନ ହେଲା, ଆମେ ନୂତନ ସରକାର ଯିଏ ଅଛନ୍ତି, ସେତେବେଳେ ଆମ ସହିତ ଥିଲେ, ଆମ ଦାବିକୁ ଜେନୁଇନ୍ ବୋଲି ଗ୍ରହଣ କରିଥିଲେ, ଆମ ସହିତ ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ। ଯିଏ ଷ୍ଟ୍ରାଇକ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ, ସେ ଏବେ ସେ ତ ଏବେ ତ ମୁଖ୍ୟମନ୍ତ୍ରୀ। ସେଇ କ'ଣ ତ ସେ କହୁଛନ୍ତି? ସାର୍, ସାର୍ ତ ଆମେ କୃତଜ୍ଞ ସାର୍ଙ୍କ ପାଖରେ, ଯେହେତୁ ଆମକୁ ଲିଖିତ ପତ୍ର ଏବେ ଦେଇଛନ୍ତି। ସାର୍ ଅବଗତ ଅଛନ୍ତି। ଆମେ ଆଶା ରଖିବୁ ଯେ ଏଇଟା 100% ସାର୍ଙ୍କ କଲମରେ ଏଇଟା ସ୍ୱୀକୃତି ବା ଆମେ ଦରମା ପାଉ। ଆମ ଭଳିଆ ଯେଉଁମାନେ ରିଟାୟାର୍ଡ଼ ହେବାକୁ ବସିଲେଣି, ସେମାନେ ଦରମା ପାଆନ୍ତୁ। ଆଠାରୁ ଯଦି ବ୍ୟତିକ୍ରମ ହୁଏ, ଜାଣି ଯିଏ ଜାଣି ସିଆଣିଆ ହେବ, ତାଠୁ କିଛି ଆଉ କିଛି କରାଯାଇପାରିବନି। କେବଳ ଗୋଟିଏ ମାତ୍ର ବାଟ, ପୁଣି ସଂଘ strike। କ'ଣ ଆନ୍ଦୋଳନାତ୍ମକ ପନ୍ଥା ନେବ? ଯଦି ସେ ସଂଘ କଥା କିଛି ନ ଶୁଣାଯାଏ, ସରକାରଙ୍କ ସ୍ୱୀକୃତି ପତ୍ର କିଛି ମୂଲ୍ୟ ନ ରୁହେ, ସଂଘ ପୁଣି ସାମ୍ବିଧାନିକ ଉପାୟରେ ଷ୍ଟ୍ରାଇକ୍ରେ ବସିବ। ଆନ୍ଦୋଳନ କରିବ? ଆଜ୍ଞା। Thank you. ଆମ ଦାବି ହେଲା, 2008ରୁ 2018 ଭିତରେ ଥିବା ଆମେ ଯେତେ କର୍ମଚାରୀ ଅଛୁ ଏବଂ ସବୁ ଲେକ୍ଚରର ମାନଙ୍କର ଅନୁଦାନ ପାଇନୁ। ତେଣୁକରି ସମସ୍ତଙ୍କର, ସମସ୍ତେ ସେଇଭଳି କାର୍ଯ୍ୟ କରୁଛନ୍ତି, ସେଇ ଅନୁଦାନ ପାଇବା ପାଇଁ ସମସ୍ତଙ୍କର ଦାବି। ସେଥିପାଇଁ ଆମେ ବହୁତ ସରକାରଙ୍କୁ ବହୁତ ଉପାୟରେ ଜଣେଇଛୁ ଏବଂ ସରକାର ମଧ୍ୟ ସେଥିରେ ଆମକୁ ଲିଖିତ ଆକାରରେ ଦେଇଛନ୍ତି କି ଆମର ଦାବିକୁ ଶୁଣିବେ, ଯାହାଫଳରେ ଆମେ ସମସ୍ତେ ବହୁତ ଖୁସି ହେଇଗଲୁ ସେପ୍ଟେମ୍ବର ମାସ 20 ତାରିଖରେ। ଏବଂ ତାକୁ ବହୁତ ଲୋକଙ୍କ ସରକାର, ବିଶ୍ୱାସର ସରକାର, ଆମେ ବି ତାଙ୍କ ଉପରେ ବହୁତ ବିଶ୍ୱାସ ରଖିଛୁ, ଯାହାଫଳରେ ଆମର ଦାବିକୁ ନିଶ୍ଚିତ ଭାବରେ ସିଏ 20 ତାରିଖ ଭିତରେ ଆମକୁ କିଛି ଖୁସି ଖବର ଦେବେ ଏବଂ ଜିଲ୍ଲା ସଂଯୋଗ କେନ୍ଦ୍ରାପଡ଼ା ତଥା ରାଜ୍ୟ ଏଫଏସିର ଚେୟାରମ୍ୟାନ୍। ସଂକ୍ଷେପରେ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ଲକ୍ଷ୍ୟ କ'ଣ? ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଗୋଟେ ମାତ୍ର ଆଭିମୁଖ୍ୟ ଯେ ରାଜ୍ୟର ସମସ୍ତ ଅନୁଦାନ ତଥା ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ତଥା ଗ୍ରାଣ୍ଟ-ଇନ୍-ଏଡ୍ ଦେବା ପାଇଁ। ତ ଏ ନେଇ ଆମର ବିଗତ ଦିନରେ ଗାନ୍ଧୀ ମାର୍ଗରେ ବହୁତ ସାରା ଆନ୍ଦୋଳନ ଚାଲିଛି। ଆମେ ସେପ୍ଟେମ୍ବର 18 ତାରିଖ ଦିନ ଯେଉଁ ଆନ୍ଦୋଳନଟେ କରିଥିଲୁ, ସେଇ ଆନ୍ଦୋଳନରେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବିନମ୍ର ଅନୁରୋଧ କରିଥିଲୁ ଯେ ଏଇ ଦାବି ପ୍ରତି ଆପଣ ପ୍ରତ୍ୟେକ ହସ୍ତକ୍ଷେପ କରନ୍ତୁ। କିନ୍ତୁ ସେ 16 ତାରିଖ ଦିନ ଆମ ପାଖକୁ, 18 ତାରିଖ ଦିନ ଆମ ପାଖକୁ ଆସିନଥିଲେ, ସେପ୍ଟେମ୍ବର 18। 19 ତାରିଖ, 20 ତାରିଖ ଆମର ସଂଘର ସଭାପତି ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ। ପରବର୍ତ୍ତୀ ସମୟରେ ଆମର ମୁଖ୍ୟମନ୍ତ୍ରୀ ଆମ ପ୍ରତି ସହୃଦୟ ବ୍ୟକ୍ତିତ୍ୱ କରି ସେ ତାଙ୍କର ପ୍ରତିନିଧି ମଣ୍ଡଳୀମାନଙ୍କୁ ପଠାଇଥିଲେ। ସେଇ ପ୍ରତିନିଧି ମଣ୍ଡଳୀମାନଙ୍କର ଦ୍ୱାରା ଆମର ସଂଘର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଏଇ ମାସ, ଚଳିତ ମାସ 10 ତାରିଖରୁ 20 ତାରିଖରେ ଭିତରେ ସଂଘ ସହିତ ଆଲୋଚନା କରାଯିବ। ଆମର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ତାଙ୍କ ଅଧ୍ୟକ୍ଷତାରେ ଏ ମିଟିଂ ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସଂଘ ଏଇଟା ଗୋଟେ ସାଧାରଣ ରହି ଓଡ଼ିଶାରେ